ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ବିନା ପିଆଜ ରସୁଣରେ ଓଡ଼ିଶାର ଅଥେଣ୍ଟିକ୍ ସନ୍ତୁଳା ତିଆରି କରିଛି। ଆମର 12 ମାସରେ 13 ପର୍ବ ଅଛି ବୋଲି ଏକ ଫ୍ରେଜ୍ ଅଛି। ସେଥିପାଇଁ ବିନା ପିଆଜ ରସୁଣରେ ଅନେକ ଦିନ ରୋଷେଇ କରିବାକୁ ହୁଏ। ପୂଜା ପର୍ବର ସେଇ ଅରୁଆ ଭାତ, ଡାଲମା, ସନ୍ତୁଳା, ଖଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଯେକୌଣସି ରେସିପି ହୋଇଥାଏ ତାର ଏକ ଅଲଗା ବାସ୍ନା ଥାଏ ଓ ଖାଇବାରେ ଏକ ସନ୍ତୁଷ୍ଟି ଥାଏ। ଚାଲନ୍ତୁ ତାହେଲେ ଏବେ ଆମେ ସାଧା ସନ୍ତୁଳା ପ୍ରସ୍ତୁତ କରିବା ଆରମ୍ଭ କରିବା। ଏଥିପାଇଁ ମୁଁ ଗୋଟେ ଆଳୁ, ବାଇଗଣ, ଗାଜର, କନ୍ଦମୂଳ, 2ଟି ସାରୁପୁଆ, ଜହ୍ନି, କଖାରୁ, ସଜନା ଛୁଇଁ ଓ ଅମୃତଭଣ୍ଡା ନେଇଛି। ମୋ ପାଖରେ ଯେଉଁ ପରିବା ଥିଲା ମୁଁ ସେଥିରେ ବନେଇଛି। ଆପଣ ଏଥିରେ ବରୁଗୁଡ଼ି ଛୁଇଁ, ଶିମ୍ବ, ବିନ୍ସ, କାଙ୍କଡ଼, ମାଟିଆଳୁ ଆଦି ଆପଣଙ୍କ ପସନ୍ଦର ପରିବା ପକାଇ ମଧ୍ୟ ବନେଇ ପାରିବେ। ପରିବା ସବୁ କାଟି ଗୋଟେ ମାଟି ପାତ୍ରରେ ଅଳ୍ପ ପାଣି ଦେଇ ସେଥିରେ କଟା ପରିବା ପକାଇ ଲୁଣ ହଳଦୀ ମିକ୍ସ କରି ସିଝିବା ପାଇଁ ଘୋଡ଼େଇ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ସବୁ ପରିବା ସହ ସଜନା ଛୁଇଁ ଓ ବାଇଗଣ ପକାଇବେନି। ସଜନା ଛୁଇଁ ଫିଟିଯିବ ଓ ବାଇଗଣ ପୁରା ମିଶିଯିବ। ସନ୍ତୁଳା ଜମା ଭଲ ଲାଗିବନି। ପରିବା ପ୍ରାୟ 40ରୁ 50% ସିଝିଗଲେ ସେଥିରେ ବାଇଗଣ ଓ ସଜନା ଛୁଇଁ ପକାଇ ଗୋଳେଇ ଆଉ ଥରେ ଘୋଡ଼େଇ ବସେଇଦେବେ। ମୁଁ 2ଟି କଞ୍ଚା ଲଙ୍କା ଓ ଅଦା ନେଇ ଛେଚୁ ଲଙ୍କାର ବାସ୍ନାରୁ ଜଣାପଡ଼ିଲା ଲଙ୍କା ବହୁତ ରାଗ ବୋଲି। ତେଣୁ ଲଙ୍କାକୁ ଏପରି ଅଳ୍ପ ଅଳ୍ପ ଛେଚି ଅଦାକୁ ଛେଚି ନେଲି। ମଝିରେ ମଝିରେ ପରିବାକୁ ଚେକ୍ କରୁଥିବେ, ବେଶୀ ସିଝିଗଲେ ସନ୍ତୁଳା ଭଲ ଲାଗିବନି। ଏବେ ପରିବା 70ରୁ 80% ସିଝିଗଲାଣି। ଆମେ ଯେଉଁ ଲଙ୍କା ଅଦା ଛେଚା କରିଥିଲେ ତାକୁ ପକାଇ ଗୋଳେଇ ନେଇ ଆଉ 2-3 ମିନିଟ୍ ପାଇଁ ବସେଇଦେବା। ଏବେ ସନ୍ତୁଳା ପାଇଁ ଗୋଟେ ସାଧା ମସଲା ତିଆରି କରିବା। ଗୋଟେ କଟା ଟମାଟୋ, ଅଳ୍ପ କୋରା ନଡ଼ିଆ, ଆପଣମାନେ ଚିନାବାଦାମ ବା କାଜୁ ବାଦାମ ନେଇପାରିବେ। ମୋ ପାଖରେ ନଥିଲା ତେଣୁ ମୁଁ ଆଲମଣ୍ଡ ନେଇ ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ସନ୍ତୁଳା ଆମର ଏବେ ଯେତିକି ସିଝିବା କଥା ପରଫେକ୍ଟ ସିଝିଗଲାଣି। ତେଣୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ସନ୍ତୁଳାକୁ ଆଉ ଏକ ପାତ୍ରରେ କାଢ଼ି ମାଟି ପଲମଟି ଧୋଇ ଆଉ ଥରେ ବସେଇଦେଲେ। ଯେହେତୁ ପୂଜା ପର୍ବ ଦିନ ପାଇଁ ଆମେ ଏ ସନ୍ତୁଳାଟି ବନାଉଛେ ତେଣୁ ଆପଣ ଘିଅ ବା ରିଫାଇନ୍ ତେଲରେ ବନେଇ ପାରିବେ। ନହେଲେ ଅଲଗା ଦିନ ପାଇଁ ଆପଣ ସୋରିଷ ତେଲ ୟୁଜ୍ କରିବେ। ତେଲ ଗରମ ହୋଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଓ 5 ଫୁଟଣ ପକାଇ ଫୁଟେଇ ଦେଇଛି। ଏବେ ସେଥିରେ ଆମେ ଯେଉଁ ମସଲା ବାଟିଥିଲେ ଟମାଟୋ ନଡ଼ିଆର ତାକୁ ପକାଇ ଅଳ୍ପ ଟାଇମ୍ ପାଇଁ କଷିବା। ମୋର এই ପାଣି ସନ୍ତୁଳାର ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଲଗାତାର ଘାଣ୍ଟୁଥିବେ ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ମାଟି ପାତ୍ରରେ ଶୀଘ୍ର ତଳେ ଲାଗିଯାଏ। ଏଭଳି ସିଝା ତରକାରୀ ତ ଦେହ ପାଇଁ ବହୁତ ଭଲ, କାରଣ ଆମେ ପାଣିରେ ସିଝେଇଛେ ଓ ବହୁତ ଅଳ୍ପ ତେଲରେ ମସଲା ଦେଇକରି କଷୁଛେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଓ ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ଦେଖନ୍ତୁ ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ତେଣୁ ଆମର ମସଲାଟି କଷି ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ସିଝା ସନ୍ତୁଳାକୁ ପକାଇଦେବା। ବହୁତ ସାବଧାନତାର ସହିତ ତରକାରୀକୁ ଘାଣ୍ଟିବେ, ନହେଲେ ସଜନା ଛୁଇଁ ମିଶି ଯାଇପାରେ। ଦେଖନ୍ତୁ ତ ତରକାରୀଟି କେତେ ସୁନ୍ଦର ଦିଶୁଛି। ମାଟି ପାତ୍ର ସାଙ୍ଗକୁ ଅଦା, କଞ୍ଚା ଲଙ୍କା, ନଡ଼ିଆର ବାସ୍ନା ପୁରା ମହକୁଛି। ପୁଅ 2 ଥର ଆସି ପଚାରିଗଲାଣି, ମାମା କ'ଣ ବନଉଛ କି? ଏବେ ଆମେ ସନ୍ତୁଳାର ଶେଷ ଓ ମେନ୍ ପାର୍ଟକୁ ଯିବା। ଏବେ ମୁଁ ସନ୍ତୁଳାରେ ଯାହା ପକାଇବି ତା ସନ୍ତୁଳାକୁ ନେକ୍ସଟ ଲେବୁଲ୍ ଟେଷ୍ଟ ଦେବ। ଆପଣ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି ତେବେ ଏପରି ଦେଶୀ ଆଇଟମ୍ ଜାଣିବାକୁ ମୋ ଚ୍ୟାନେଲ୍ ଫ୍ରେଶ୍ ଭାଇବ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ମୁଁ ଅଧଘଣ୍ଟା ଆଗରୁ ଦେଶୀ ଫାଳ କଞ୍ଚା ମୁଗ ଓ କିଛି ବୁଟ ଡାଲି ଧୋଇ ବତୁରେଇ ଦେଇଥିଲି। ଦେଖନ୍ତୁ କେତେ ଭଲ ଭାବେ ବତୁରି ଯାଇଛି। ଏବେ ସେଥିରେ କିଛି ଅଦା, ଜିରା ଓ ଲୁଣ ପକାଇ ଚିକଣ କରି ବାଟି ଆଣିବା। ଏବେ ସେଇ ମୁଗ ଓ ବୁଟ ବଟାକୁ ଆଣି ଫୁଟୁଥିବା ସନ୍ତୁଳାରେ ଛୋଟ ଛୋଟ କରି ପକାଇବେ। ଛୋଟ ଛୋଟ ବଡ଼ି ସାଇଜ୍ର ପକାଇବେ। ମୁଁ ବଡ଼ି ସାଇଜ୍ର ପକାଇଲା ବେଳେ ସୁଟ୍ କରିବାକୁ ଭୁଲି ଯାଇଥିଲି। ତେଣୁ ପୁଣି ଥରେ ଆଉ ଅଳ୍ପ ଆପଣଙ୍କୁ ଦେଖାଇବା ପାଇଁ ପକାଉଛି। ଛୋଟ ଛୋଟ ସାଇଜ୍ର ବଡ଼ି କରି ପକାଇଲେ ତରକାରୀ ବେଶୀ ଟେଷ୍ଟ ଲାଗିବ। ବଡ଼ି ପକାଇ ସାଙ୍ଗେ ସାଙ୍ଗେ ଜମା ବି ଘାଣ୍ଟିବେନି, ନହେଲେ ସବୁ ମିଶିଯିବ। ଏବେ ତାକୁ କିଛି ଟାଇମ୍ ପାଇଁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ସିମ୍ରେ ରଖିବେ, ହାଇ ଜମା ବି କରିବେନି, ନହେଲେ ଫୁଟିବାର ପ୍ରେସରରେ ମୁଗ ବରା ମଧ୍ୟ ଫିଟି ଯାଇପାରେ।
जदि आपण एही पानी संतुला को पियाज रसुण पकई बनैबा को चाहुथिबे तेबे एही मुग और बुट बटारे पियाज रसुण पकई ताकू पकुड़ी भली छाणी संतुला रे पकई परिबे और टमाटो और नड़िया बटा जगह पियाज रसुण बटा मध्य यूज करि परिबे। मु जेहेतु आज अल्प तेल यूज करबा को चाहुथिली तेणु न छाणी संतुलार झोल बा सूप रे छोट छोट बड़ी भली कर सिझै नेछि। देखंतु मात्र 2-3 मिनिट रे केपली भल भाबे सिझी जाइछि। देखंतु पूरा मिसुनी केमती गोटा गोटा बड़ी भली रहिछि। तरकारीटी केते सुंदर दिसुछि मध्य। आशा करूछि आपण मानंकु मोरे भिडियोटी निश्चिंत भल लागिथिबो। तेबे सब्सक्राइब करिनियंतु और लाइक शेयर कमेंट मध्य करंतु। फ्लेम को ऑफ करी शेष रे सेतिरे किछि खंड नड़िया कटा धनिया पत्र भजा जीरा गुंड गोलमरीच गुंड पकई कभर करी रखिदेबा। संतुला आमर रेडी हो गला खाइबा पई। आपण ए संतुला को भात रुटी परोटा पूरी जहाँ संगे भी खातु निश्चिंत भावे भल लागिबो। मु मोर ए ओडिशा रो ऑथेंटिक संतुला वीडियोटी एठी शेष करूची। आमे माने ए संतुला को भात सहित खाइलु समस्त को बहुत भल लागिला। तादरे से जो पकुड़ी पड़ी थिला सेटा तो समस्त को बहुत ही भल लागिला। आपण माने थरे एमती संतुला बनातु और केमिति लागिला मते कमेंट करी निश्चिंत जणाइबे। आज एतिकिरे रहिली आपण मानक संगे देखा हबो आउ गोटे नुआ वीडियो रे। जय जगन्नाथ।